ମାନେ ଆଶଙ୍କା ଉପର ମୁଣ୍ଡରେ ବର୍ଷା ପାଇଁ ବଢ଼ିଲା ଚିନ୍ତା ମହାନଦୀ ପରେ ତେଲ ନଦୀ ବଢ଼ାଇଛି ବିପଦ ବଡ଼ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କସରତ ବୁଡ଼ାଇଲା ଭସାଇଲା କେଉଁଠି ଗାଁ ଭିତରେ ପାଣି ତ କେଉଁଠି ରାସ୍ତା ଉପରେ ଭାଙ୍ଗିଲା ଖାଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଅଞ୍ଚଳ ବନ୍ୟା ଭୟରେ ନିରାପଦ ସ୍ଥାନକୁ ଚାଲିଯାଉଛନ୍ତି ବୁଡ଼ି ଅଞ୍ଚଳ ଲୋକେ କାଠଯୋଡ଼ିରେ ବନ୍ୟା ଆସିବା ଫଳରେ ସିଡିଏ କାଠଯୋଡ଼ି ବିହାର ବସ୍ତିରେ ପଶିଛି ବନ୍ୟା ଜଳ ଡରରେ ନିଜ ଆସବାବପତ୍ର ଏବଂ ପିଲାଛୁଆଙ୍କୁ ନେଇ ଘରୁ ବାହାରକୁ ପଳାଇ ଯାଇଛନ୍ତି ବସ୍ତି ଲୋକ ସୁବର୍ଣ୍ଣପୁର ବୌଦ୍ଧ ସମ୍ବଲପୁର ଯାଜପୁର ଭଦ୍ରକ କଟକ ଜଗତସିଂହପୁର ବାଲେଶ୍ୱର ଖୋର୍ଦ୍ଧାରେ ସବୁଠି ନଦୀ କୂଳିଆବାସୀ ଆତଙ୍କିତ ଲୋକ ଧୀରେ ଧୀରେ ନିଜ ଜିନିଷପତ୍ର ପ୍ୟାକଅପ୍ କରୁଛନ୍ତି ନେଇ ଚାଲୁଛନ୍ତି ଆମେ ବି ଆଲର୍ଟ ଅଛୁ ଆମ ସାହିବାସୀ ସବୁ ଆଲର୍ଟ ଅଛି ରୋଷେଇବାସ ଅସୁବିଧା ହେଉଛି କିଛି ଘର ବି ବର୍ତ୍ତମାନ 20-30 ଘର ତାଙ୍କର ଚୁଲି ଚାଳ ଗଲାଣି ସେମାନେ ବାହାରକୁ ଚାଲି ଆସିଲେଣି ଭୟଭୀତ ଅଛନ୍ତି ଲଗାଣ ବର୍ଷା ଫଳରେ ବୌଦ୍ଧ ଗୁଆବାହାଲ ସାହୁପଡ଼ା ଦେଉଳିକୁ ପାଣି ପଶିଥିବା ବେଳେ ବିଭିନ୍ନ ସ୍ଥାନରେ ଚାଷ ଜମିରେ ପାଣି ପଶି ଜଳମଗ୍ନ ହୋଇଛି ଆମ୍ବଗାଁ ଘଣ୍ଟାପଡ଼ାରୁ ବରପଥର ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି ଫଳରେ କଣ୍ଟାମାଳରୁ ବାଲିଗୁଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯାଜପୁର ଉତ୍କଟ ବନ୍ୟା ପରିସ୍ଥିତି ବୈତରଣୀ ଏବଂ ଖରସ୍ରୋତାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି ଦଶରଥପୁର ବ୍ଲକ କଣ୍ଟାପଡ଼ାଠାରେ କାଣି ନଦୀରେ ପୁନର୍ବାର 50 ଫୁଟର ଘାଇ ହେବା ଫଳରେ 3ଟି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ଆଖୁଆପଦାରେ ବିପଦ ସଂକେତର ବହୁ ଉପରେ ରହିଛି ବନ୍ୟା ଜଳ ଅସୁବିଧା ଏଇଟା ଫି ବର୍ଷ ହେଉଛି ମାନେ ଏ ବର୍ଷ ଛାଡ଼ି ପୁଣି ଆର ବର୍ଷ ବି ଏଇଭଳିଆ ସବୁ ବର୍ଷ ହେଉଛି କେହି କିଛି ଆମକୁ ସହାୟତା ମିଳୁନି ପଇସା ଖର୍ଚ୍ଚ କରୁଛନ୍ତି ମନ କମ୍ପ୍ଲିଟ୍ ହେଉନି ଯେଉଁଠି ପାରି ସେଠି ଘାଇ ହେଉଛି ଏଇ 3-4 ଖଣ୍ଡ ଗାଁ ଭିତରେ ଘାଇ ହେଉଛି ପ୍ରତି ବର୍ଷ ଆଉ ବୁଝିଲେ ପ୍ରତ୍ୟେକ ବର୍ଷ ଏଇ 3-4 ଖଣ୍ଡ ଗାଁରେ ଘାଇ ହେଉଛି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାଲେଶ୍ୱର ବସ୍ତା ବ୍ଲକ ଜଳଖା ନଦୀରେ ବନ୍ୟା ପାଣି ଚାଷ ଜମିଗୁଡ଼ିକରେ ମାଡ଼ିଯାଇଛି ଫଳରେ ଶହ ଶହ ହେକ୍ଟର ଚାଷ ଜମି ଏବେ ବନ୍ୟା ପାଣିରେ ବୁଡ଼ି ରହିଛି କୁଚିଣ୍ଡ ଭେଡ଼େନ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି ଅଡ୍ଡାବାହାଲରୁ ଜୟପୁରଗଡ଼ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି କୁଚିଣ୍ଡା ରାଉରକେଲା ମୁଖ୍ୟ ରାସ୍ତା ରେସାଇ ବାହାଲ ନିକଟ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟତ ଠପ୍ ହୋଇଯାଇଛି ଏତେ ପାଣିର ତ ଆମେ ତ ସବୁଦିନ ହଇରାଣ ହେଉଛେ ଏଇ ବର୍ଷା ପାଣି ଜଳକା ପାଣି ମାଡ଼ିଗଲେ ଆମେ ତ ବନ୍ଧ କାଟୁନାହାନ୍ତି ବନ୍ଧ ରହିଛି ପାଣି ପାସ୍ ହେଉନି ମାନେ ଏମିତି ଆମେ ବହୁତ ହଇରାଣ ହେଉଛେ ସବୁଦିନେ ଗୁରୁ ଛେଳି ମଣିଷ ତ ଖାଇବା ନାଗି ତ ହିଞ୍ଚିନ ହେଇଯାଉଛେ ଆଉ ଖାଲି କିସ କରିବୁ 4 ମାସ କାଳ ମହାନଦୀ ପରେ ତେଲ ନଦୀ ସରକାରଙ୍କ ନିଦ ହୋଇଯାଇଛି ମହାନଦୀରୁ 9 ଲକ୍ଷ କ୍ୟୁସେକ୍ ପାଣି ଆସୁଥିବା ବେଳେ ତେଲର ଅତିରିକ୍ତ 5 ଲକ୍ଷ କ୍ୟୁସେକ୍ ପାଣି ବଡ଼ ବନ୍ୟା ଆଶଙ୍କା ସୃଷ୍ଟି କରିଛି ଯାହାର ମୁକାବିଲା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି କସରତ ବୈଠକ ପରେ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି ମୁଣ୍ଡୁଳିରେ ସ୍ଥିତି ପରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ପରମୁଣ୍ଡରେ ବହୁତ ବର୍ଷା ଚାଲିଛି ବର୍ଷା କଣ୍ଟ୍ରୋଲ ହୋଇନି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ତେଲ ନଦୀର ଜଳ ଆସି ମହାନଦୀରେ ମିଶୁଛି ଆସନ୍ତାକାଲି ଆମ ହାତରେ ସମୟ ଅଛି ଯେଉଁଟା ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ବହୁତ କ୍ରୁସିଆଲ ସମୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଇଞ୍ଜିନିୟରମାନଙ୍କୁ ସଜାଗ ରଖାଯାଇଛି ସେମାନେ ରେଗୁଲାରଲି ପେଟ୍ରୋଲିଂ କରିବେ ଏବଂ ଏନସିଓର କରିବେ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିବନି ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହୋଇପାରେ ତେଲକୁ ଯଦି ପୁରା ଛାଡ଼ିଦେବା ଆଉ ହୀରାକୁଦର ଗେଟ୍ ଖୋଲିବା ଆରମ୍ଭ କରିଦେବା ଆହୁରି ତାହେଲେ ନିଶ୍ଚିନ୍ତ ପ୍ରବଳ ବନ୍ୟା ହେବ ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡିଏଟ୍ଲି ବନ୍ଦ କରିବୁ ପ୍ରବଳ ବନ୍ୟାର ସମ୍ଭାବନାକୁ ଏଡ଼େଇବା ପାଇଁ ଆମେ ଏଇ ମଡରେସନ୍ଟା ଏକ୍ସରସାଇଜ୍ଟା କରାଇଛୁ ହୀରାକୁଦର ଅଧିକ ଗେଟ୍ ଖୋଲିବା ନେଇ ଛତିଶଗଡ଼ ଚାପ ପକାଉଥିବା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଶାସକ ଆଉ ବିରୋଧୀ ବିଜେପି କଂଗ୍ରେସ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ଶାସକ ଦଳ ଜଳ ପରିଚାଳନା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର 2 ମୁଖ୍ୟମନ୍ତ୍ରୀ ତାଙ୍କର ଆଲୋଚନା କରି ସମାଧାନ କରନ୍ତୁ ଛତିଶଗଡ଼ ସରକାର ଅନୁରୋଧ କେବେ ଶୁଣନି ସେ ତମ କଥା ଶୁଣିଲେନି ତମେ ତାଙ୍କ କଥା ଶୁଣନି ଯାହା ହବ ଦେଖାଯିବ ପାଣି ଆସି ଘର ବୁଡ଼ି ଆଣ୍ଠିଏ ହେଲାଣି ଆଲୋଚନା ଅପେକ୍ଷା କରିବୁ 3ଟା ବେଳେ ପାଣି ଦେବନି ବନ୍ୟା ହେଇଗଲେ ଛାଡ଼ିଦେବ ଆମ ହୀରାକୁଦ ବନ୍ଧ ବିପଦ ହବ ଏବଂ ଆମେ ଆମର ତଳ ଅଞ୍ଚଳ ସବୁ ପ୍ଲାବିତ ହୋଇଯିବ ମହାନଦୀ ଅବାହିତ ପାଣିପାଗ ବିଭାଗର ପୂର୍ବାନୁମାନ ପୁଣି ଆସୁଛି ବଡ଼ ବର୍ଷା 19ରେ ଆଉ ଏକ ଲଘୁଚାପ ପ୍ରଭାବରେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 18 ତାରିଖରୁ ଆହୁରି ବଢ଼ିବ ବର୍ଷା ବଡ଼ ବନ୍ୟା ଆଶଙ୍କା ଭିତରେ ପୁଣି ଆଉ ଏକ ଲଗାଣ ବର୍ଷା ଲୋକଙ୍କ ନିଦ ହଜାଇ ଦେଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍